ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଲିବାକୁ ନେଇକି ଯିବି ଅଂଶୁପା। ଚାଲନ୍ତୁ ଷ୍ଟାର୍ଟ କରିବା video. Hello friends, welcome back to my channel. ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ବୁଲେଇକି ନେଇକି ଯିବି ଅଂଶୁପା ହ୍ରଦ। ଆଉ ଅଂଶୁପା ହ୍ରଦ ଓଡ଼ିଶାର ଗୋଟେ ବହୁତ ବଢ଼ିଆ ପ୍ଲେସ୍ ପିକନିକ୍ ପାଇଁ। ଆଜି ମୁଁ ସେଠିକି ଯାଉଛି ବୁଲିବା ପାଇଁ, ଆପଣମାନଙ୍କୁ ଧରିକି ସେଠି ବୁଲେଇବି। ଆଉ ଚାଲନ୍ତୁ ବୁଲିବା। ଆଉ ଏଠି ଏଣ୍ଟ୍ରି ଟିକେଟ୍ ବର୍ତ୍ତମାନ ମୁଁ କାଟି ନେଇଛି। ପର୍ ହେଡ଼୍ ଏଠି ବର୍ତ୍ତମାନ 20 ଟଙ୍କା ଆଉ ଗାଡ଼ି ପାର୍କିଂ ପାଇଁ ଏଠି 30 ଟଙ୍କା ଦିଆଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ପାର୍କିଂର ସୁବିଧା ରହିଛି। ଆପଣମାନେ ଦେଖୁଥିବେ କେତେ ବଢ଼ିଆ ପ୍ଲେସ୍ ରହିଛି ଗାଡ଼ିର ପାର୍କିଂ ପାଇଁ। ଆଉ ଯଦି ଆପଣମାନେ ଆସୁଛନ୍ତି ଅଂଶୁପା ପାର୍କ ବୁଲିବା ପାଇଁ, ତ ଭୁବନେଶ୍ୱରଠୁ ଆପଣଙ୍କ ପାଇଁ 60 କିଲୋମିଟର ଖଣ୍ଡେ ପଡ଼ିବ। ଆଉ ଭୁବନେଶ୍ୱରରୁ ବାଙ୍କି ରୋଡ଼ ଦେଇକି ଆସିଲା ବେଳେ, କଟକ ବାଙ୍କି ରୋଡ଼ ଦେଇକି ଆସିଲା ବେଳେ ବାଟରେ ଏଇ ସୁବର୍ଣ୍ଣପୁର ପାଖରେ ଏଇ ଗାର୍ଡ଼େନଟି ଆପଣଙ୍କୁ ପଡ଼ିବ, ପ୍ରାକୃତିକ ଅଂଶୁପା ପ୍ରାକୃତିକ ଉଦ୍ୟାନ। ବର୍ତ୍ତମାନ ଟିକେଟ୍ ଫିକେଟ୍ ମୁଁ କାଟି ସାରିଛି ଆଉ ଗାଡ଼ି ବି ପାର୍କିଂ କରିକି ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରୁଛି। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ରହିଛି ଫ୍ୟାସିଲିଟିଜ୍, କ'ଣ କ'ଣ ବୁଲିବା ପାଇଁ ସବୁ ରହିଛି। ଆଉ ଚାଲନ୍ତୁ ଦେଖିବା। ପାର୍କିଂ ରଖି ସାରିଲା ପରେ, ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଦେଖିବାକୁ ଗଲେ ପାର୍କଟା ବହୁତ ସୁନ୍ଦର ହେଇଛି। ଆଉ ଏପଟେ ଉପରେ ଏପଟେ ରହିଛି, ଦେଖନ୍ତୁ ଯେମିତି ଲେଖାଯାଇଛି ୱାଚ୍ ଟାୱାର। ୱାଚ୍ ଟାୱାର ପାଖକୁ ଯିବା। ୱାଚ୍ ଟାୱାର ଉପରେ ଚଢ଼ିକି ଟୋଟାଲ୍ ଭିୟୁଟେ ପୁରା ଯେଉଁ ଆପଣ ୟୁଟ୍ୟୁବର ଭଲ ୟୁଟ୍ୟୁବରମାନଙ୍କ ପାଇଁ ବଢ଼ିଆ ବହୁତ ପ୍ଲେସ୍। ଆଉ ଫଟୋଗ୍ରାଫି ଯେଉଁମାନେ ନେଉଛନ୍ତି, ଫଟୋ ସେଲ୍ଫି ଜୋନ୍ ବହୁତ ବଢ଼ିଆ ପ୍ଲେସ୍। ଆଉ ଇଏ ୱାଚ୍ ଟାୱାର ଉପରେ ଯଦି ଚଢ଼ିକି ଆପଣ ଭିଡ଼ିଓଟେ ବନେଇବେ, ବହୁତ ବଢ଼ିଆ ଗୋଟେ ଆସିବ, ଯେଉଁ କୁହନ୍ତି ପୁରା ଭିୟୁଟା ଟୋଟାଲ୍ ଆସିବ ଅଂଶୁପା ହ୍ରଦର। ଆଉ ଆଗକୁ ବହୁତ କିଛି ଅଛି। ଚିଲଡ୍ରେନ୍ ପାର୍କ ଅଛି ଆଉ କ୍ୟାଫେଟେରିଆ ଏରିଆ ଅଛି, ପାର୍କ ଅଛି ଆଉ ଏପଟେ ବୋଟିଂର ସୁବିଧା ମଧ୍ୟ ରହୁଛି। ଚାଲନ୍ତୁ ଗୋଟି ଗୋଟିକି ସବୁ ବୁଲିବା। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଚିଲଡ୍ରେନ୍ ପାର୍କ। ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ ପାର୍କ ରହିଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଜାଗା ଦେଖିବା ପାଇଁ ମୋତେ ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଏଇଟା ବୋଟିଂ ପାଇଁ ବହୁତ ସୁବିଧା ରହିଛି, ବହୁତ ବଢ଼ିଆ ସୁବିଧା। ଆଉ ଶୀତ ଦିନେ ଏଇ ଯେଉଁ ଦେଖୁଛନ୍ତି ଆପଣ ହ୍ରଦ, ଚିଲିକାରେ ଚଢ଼େଇ, ଚିଲିକାରେ ଚଢ଼େଇ ଭଳିଆ ଏଠି ବହୁତ ପ୍ରକାର ଭେରାଇଟିର ଚଢ଼େଇ ମଧ୍ୟ ଦେଖିବାକୁ। ଏପଟେ ଏଇଟା ବି ଦେଖୁଛନ୍ତି ଆପଣ କ୍ୟାଫେଟେରିଆ ଏରିଆଟା। ଆପଣ ଆସିଲେ ବି ଖାଇପାରିବେ ଅର୍ଡ଼ର ଦେଇକି। ଏଠି ସବୁ କିଛି ଖାଇବା ପାଇଁ ଆପଣ ଯାହା ଚାହିଁବେ ଖାଇବାକୁ ମିଳୁଛି। କ୍ୟାଫେଟେରିଆ ଏରିଆଟା ଆପଣଙ୍କୁ ମାନେ ଦେଖାଉଛି ଭିଉଟା। ଏଇଟା ଯେଉଁ ଦେଖାଉଛି ଆପଣମାନଙ୍କୁ, ଏଇଟା ହେଉଛି ସେଲ୍ଫି ଜୋନ୍। ଆପଣ ବହୁତ ମାନେ ସେଲ୍ଫି ପଏଣ୍ଟ ଏଠି ବହୁତ ଅଛି। ଆପଣ ଚାହିଁଲେ ବହୁତ ଜାଗାରେ ବି ସେଲ୍ଫି ନେଇପାରିବେ। ସେଲ୍ଫି ଦେଖନ୍ତୁ, ସେଲ୍ଫି ପଏଣ୍ଟ ଗୁଡ଼ା କେମିତି ଅଛି। ଆଉ ଏଇଟା ହେଉଛି ବୋଟିଂ ଏରିଆ। ବୋଟିଂ ଏରିଆରେ ପର୍ ହେଡ଼୍ ଆପଣଙ୍କୁ 25 ରୁପିଜ୍ ୟା 30 ରୁପିଜ୍ ପଡ଼ିବ ଆପଣଙ୍କୁ ଏଥିରେ ବୋଟିଂ କରିବା ପାଇଁ। 1 ଆୱାର୍ସ ମାନେ ଗୋଟେ ଘଣ୍ଟା ଆପଣ ବୋଟିଂ କରିପାରିବେ। ବହୁତ ବଢ଼ିଆ। ଏ ହ୍ରଦରେ ଚିଲିକାରେ ଯେମିତି ଆପଣ ଭେରାଇଟି ଭେରାଇଟି ପକ୍ଷୀ ଦେଖିବାକୁ ମିଳୁଛି, ଏଠି ବି ସେମିତି ଆପଣଙ୍କୁ ଶୀତ ଦିନେ ଯଦି ଆପଣମାନେ ଆସିବେ, ବହୁତ ବଢ଼ିଆ ଜାଗା, ବହୁତ ଭେରାଇଟିର ପକ୍ଷୀ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ଅଂଶୁପା ହ୍ରଦରେ। ଜାଗାଟି ମୋତେ ବହୁତ ଭଲ ଲାଗିଲା। ଆଉ ଆସିବାର ପଇସା ବସୁଲ କୁହନ୍ତି, ଆପଣ ଯଦି ଆସିବେ, ପଇସା ଆପଣଙ୍କ ଟୋଟାଲ୍ ଲସ୍ ହେବ ନାହିଁ। ବହୁତ ବଢ଼ିଆ ଜାଗା ଅଂଶୁପା ଲେକ୍ ଆଉ ଅଂଶୁପା ପାର୍କ। ଆପଣମାନେ ଦେଖୁଥିବେ ଏଇଟା ଯେଉଁ ରହିଛି, ବହୁତ ବଢ଼ିଆ ଜାଗା। ଟୋଟାଲ୍ ଚିଲିକା ଟାଇପ୍ର ଦୃଶ୍ୟ ଆପଣଙ୍କୁ ଏଠୁ ମିଳିବ। ହ୍ରଦ, ହ୍ରଦ ସହିତ ପାର୍କିଂ, ଯେଉଁ ପାର୍କ, ପାର୍କ ସହିତ ଆଉ ରହିଛି ସବୁ ବହୁତ ଭେରାଇଟିର ସୁବିଧା ଏଠି ରହିଛି। ଆପଣମାନେ ଯଦି କେବେ ଟାଇମ୍ ମିଳୁଛି, ଆସିକି ଏଠି ଜାଗା ବୁଲିକି ଯିବେ। ମୋତେ ତ ବହୁତ ଭଲ ଲାଗିଲା। ଜମା ପାଇଁ ଯିବା ପାଇଁ ଜମା ବି ଇଚ୍ଛା ହେଉନି ଏଠୁ। ବୋଟିଂ ପାଖରେ ଗୋଟେ ରୁମ୍ଟେ ଅଛି। ଏଠି ଉପରେ ଚଢ଼ିକି ଟୋଟାଲ୍ ଭିୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି ଅଂଶୁପା ଲେକ୍ର। ଦେଖନ୍ତୁ, କେତେ ସୁନ୍ଦର ଭିୟୁ ଆସୁଛି ଟୋଟାଲ୍। ଆଉ ପାର୍କ ଆଉ ଏ ବୋଟିଂ ଏରିଆର ଟୋଟାଲ୍ ଭିୟୁଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ନାଁଟା ଯେମିତି ଅଂଶୁପା ପ୍ରାକୃତିକ ଉଦ୍ୟାନ, ଜାଗାଟା ବି ସେଇଭଳିଆ ପ୍ରାକୃତିକ ଉଦ୍ୟାନ ଟାଇପ୍ର ହେଇଛି। ପ୍ରକୃତିର ବହୁତ ବଢ଼ିଆ ମଜା ଆପଣ ନେଇପାରିବେ। ବହୁତ ବଢ଼ିଆ ପ୍ଲେସ୍, ଶାନ୍ତ ପରିବେଶ ସହିତ ବହୁତ ବଢ଼ିଆ ଜିନିଷ, ବଢ଼ିଆ ଜାଗା, ବହୁତ ବଢ଼ିଆ ବି ଲାଗୁଛି ମୋତେ ଏଠି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ତ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଏମିତି ନୂଆ ନୂଆ ଜାଗା ଦେଖିବା ପାଇଁ ଚ୍ୟାନେଲ ସହିତ ମୋର ନିହାତି ଭାବେ ରହିବେ ଆପଣମାନେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରନ୍ତୁ। ଜୟ ଜଗନ୍ନାଥ, ରଖୁଛି।